ବର୍ତ୍ତମାନ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଗୋଟେ ପ୍ରକାର ଜୀବନଯାତ୍ରା ବ୍ୟାହତ ହୋଇଯାଇଛି। ଲୋକ ଯିବା ଆସିବା କରିପାରୁନାହାନ୍ତି NH କାରଣରୁ। ଏକଥା ବିଭିନ୍ନ ସମୟରେ ଆପଣମାନେ ଗଣମାଧ୍ୟମରେ ଚର୍ଚ୍ଚା କରୁଛନ୍ତି। କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଦୋହରୀକରଣ ପାଇଁ ରାସ୍ତା ପାଇଁ କେନ୍ଦ୍ର ସରକାର ପଇସା ଦେଇଛନ୍ତି, କିନ୍ତୁ ରାସ୍ତା ଠିକ୍ ସମୟରେ ସମାପ୍ତ ହୋଇନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଏ ସମ୍ପର୍କରେ ମନିଟରିଂ କରୁଛନ୍ତି। ଏଥିରେ ଯେଉଁ ବର୍ତ୍ତମାନ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଜଣାପଡ଼ିଲା ଆଜି ଡିସ୍କସନରୁ, ଆପଣଙ୍କର ନୁହାତାରୁ ବଡ଼କେରା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ଅନୁଗୁଳ ଜିଲ୍ଲାର, ସେ ରାସ୍ତା କାମ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ଜିଲ୍ଲା ଖଣିଜ ପାଣ୍ଠି ପଇସାରେ କରିବା ପାଇଁ ସେମାନେ ନିଜ ଆଡ଼ୁ କହିଥିଲେ, ଏବଂ ଜିଲ୍ଲା ଖଣିଜ ପାଣ୍ଠି ଟଙ୍କାରେ ଖର୍ଚ୍ଚ ନ କରିକି ରାସ୍ତା ଅବସ୍ଥା ପୁରା ଖରାପ କରିଦେଇଛନ୍ତି। ଯେଉଁ କାମ NHI କରିବା କଥା ସେ କାମକୁ ଜିଲ୍ଲା ପ୍ରଶାସନ ତା ହାତକୁ ନେଇଯାଇଛନ୍ତି। ଆଜି ଆମେ NHI ସହିତ କଥାବାର୍ତ୍ତା କଲୁ, ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ମାନନୀୟ ନୀତିନ ଗଡ଼କରୀଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଛନ୍ତି। ତୁରନ୍ତ ଏ କାର୍ଯ୍ୟକୁ ରିପ୍ୟାରିଂ କାମ ତାଙ୍କ ହାତକୁ ନେବେ, ମାସେ ଭିତରେ ରିପ୍ୟାରିଂ କାମ ସରିବ, କାମ ଆରମ୍ଭ କରିଛନ୍ତି, ଏବଂ 2023 ମସିହା ସୁଦ୍ଧା କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ବୋଲି ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। NHI ବର୍ତ୍ତମାନ କାମ ହାତକୁ ନେବେ, ରିପ୍ୟାରିଂ କରିବ, କିନ୍ତୁ ଯେଉଁ ମୂଳ କଥା କହୁଛି, ଯେଉଁ ମିଟିଂ କରିଥିଲେ କଲେକ୍ଟର ମିଟିଂ କରୁନାହାନ୍ତି, ଯେଉଁଥିପାଇଁ ଆପଣଙ୍କର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବରପାଳ ଛକ କଥା, ବରପାଳରୁ ଆପଣଙ୍କର ଅନୁଗୁଳ ପର୍ଯ୍ୟନ୍ତ ଆପଣଙ୍କର 27/12/2021 ତାରିଖ ଦିନ ଆପଣଙ୍କର RTOଙ୍କ ଚିଠି କ୍ରମେ ଗୋଟେ ସବ୍ କମିଟି ମିଟିଂ କରାଗଲା। ସେ ମିଟିଂରେ ଜିଲ୍ଲା ପ୍ରଶାସନ ତାଙ୍କ ଆଡ଼ୁ କହିଲେ ଯେ ଆମେ ଏ ରାସ୍ତାକୁ ମରାମତି କରିବୁ। ମରାମତି ପାଇଁ ମଧ୍ୟ ଜିଲ୍ଲା ଖଣିଜ ଟଙ୍କାରୁ ଟଙ୍କା ଖର୍ଚ୍ଚ କରିଛନ୍ତି, ମରାମତି ହୋଇନାହିଁ। ଯଦି ମରାମତି ଠିକ୍ଠାକ୍ କରିଥାନ୍ତେ ତାହେଲେ ରାସ୍ତାର ଦୁରାବସ୍ଥା ହୋଇନଥାନ୍ତା। ଏବେ NHI ନିଜ ଆଡ଼ୁ କରିବା ପାଇଁ କାମ ଆରମ୍ଭ କରିଦେଇଛି। ସାର୍, ଆପଣ ଏବେ ଦେଖିଛନ୍ତି କିଛି ସମୟ ପୂର୍ବରୁ ଟିମ୍ ଆସିଥିଲେ, ସେମାନେ ଆକ୍ଚୁଆଲି କଟକ ଅନୁଗୁଳ ବିଷୟରେ ସେମାନେ ଡିସ୍କସନ୍ କଲେ। କଟକ ଟୁ ଅନୁଗୁଳ ଯେଉଁ ରୋଡ଼୍ଟା ହେଉଛି ସେଥିରେ ମେଣ୍ଟେନାନ୍ସ ହେଉଛି ଗୋଟେ ଇସ୍ୟୁ, ଦୁଇ ହେଉଛି କନଷ୍ଟ୍ରକ୍ସନ୍ ଇସ୍ୟୁ ଉପରେ ହେଲା। ଆଉ ସେମାନଙ୍କର ଯାହା ହେଲା ଡିସ୍କସନ୍ ବହୁତ ଭଲକରି ହେଲା, ଆଉ ସେଥିରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ତା'ର ମେଣ୍ଟେନାନ୍ସ ଆଉ କନଷ୍ଟ୍ରକ୍ସନ୍ ଯେଉଁଟା NHI କରୁଛି ସେଥିରେ ବର୍ତ୍ତମାନ ଆମେ ସ୍ପିଡ଼୍ରେ କରୁଛୁ, ଆଉ ମଝିରେ ଟିକିଏ ସେ ଯେଉଁ ଆମ କଣ୍ଟ୍ରାକ୍ଟର ଯିଏ ଥିଲା ସେ ଟିକିଏ ଦେବାଲିଆ ହୋଇଯାଇଥିଲା, ମାନେ ଡ୍ୟୁ ଟୁ ଫଣ୍ଡ କ୍ରଞ୍ଚ, ତେଣୁ ସେ କଣ୍ଟ୍ରାକ୍ଟର ପାଖାପାଖ ବର୍ଷେ ହେଲା କାମ କରିପାରିଲାନି। ସେଇ ଦୃଷ୍ଟିରେ ଆକ୍ଚୁଆଲି ଅନରେବୁଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ବି ଆମ ମନ୍ତ୍ରୀଙ୍କୁ ଭେଟିଥିଲେ। ମନ୍ତ୍ରୀଙ୍କୁ ଭେଟିବା ପରେ ତା'ର କେମିତି ଶୀଘ୍ର କାମ ହେବ, ଲୋକଙ୍କର ବେନିଫିଟ୍ ପାଇଁ ଯେମିତି କାମ ହୋଇପାରିବ ସେ ବିଷୟରେ ସେ ଚର୍ଚ୍ଚା ହୋଇଥିଲା। ତେଣୁ ସେ ଯେହେତୁ କଣ୍ଟ୍ରାକ୍ଟରଟା ଅଲରେଡ଼ି ଅଛି, ଆପଣ ଜାଣିଥିବେ ପାଖାପାଖ 50-60% କାମ ସିଏ କରିଦେଇଛି ତିନିଟା ଯାକ ପ୍ୟାକେଜ୍ରେ, ତେଣୁ ବାକି କାମ କରିବା ପାଇଁ ପୁଣି ଆମକୁ ଯଦି ସେଇଟାକୁ ରିଟେଣ୍ଡର କରିକି କରିବାକୁ ହେବ ତାହେଲେ ବହୁତ ସମୟ ଲାଗିବ, ଆହୁରି ପାଖାପାଖ 2-3 ବର୍ଷ ଲାଗିଯିବ। ତେଣୁ ସେଥିରେ ଲୋକଙ୍କର ଅସୁବିଧା ବି ବହୁତ ହେବ, ମେଣ୍ଟେନାନ୍ସରେ ବି ବହୁତ ଇସ୍ୟୁ ଆସିବ। ସେଇ ଦୃଷ୍ଟିରୁ ସେଇ ତିନିଟା ଜାଗା କାମକୁ ବର୍ତ୍ତମାନ ସବ୍ କଣ୍ଟ୍ରାକ୍ଟର ଦିଆହେଇଛି, ଆଉ 3 ଜଣ ଯାକ ସବ୍ କଣ୍ଟ୍ରାକ୍ଟର ଆକ୍ଚୁଆଲି ଅଲରେଡ଼ି କାମ ଆରମ୍ଭ କରିଛନ୍ତି, ତେଣୁ ସେମାନେ 3 ଜଣ ଯାକ କାମ ଆରମ୍ଭ କରିଛନ୍ତି ଆଉ ମେଣ୍ଟେନାନ୍ସ ବି ସେଥିରେ କରିଛନ୍ତି। ଆଉ ପ୍ରଥମ ପ୍ୟାକେଜ୍ଟା ତ ମୁଁ କହିବି ସବ୍ କଣ୍ଟ୍ରାକ୍ଟର ଅଲରେଡ଼ି ଟିକିଏ ଅଧିକା କାମ କଲାଣି, ସେ ଯେହେତୁ ମାର୍ଚ୍ଚରୁ ହେଲାଣି, ବାକି ପ୍ୟାକେଜ୍ ଗୁଡ଼ା ଜୁନ୍ରେ ହେଇଛି, ତେଣୁ ତା ପରଠୁ ପାଖାପାଖ ବର୍ଷା ହିଁ ଲାଗି ରହିଛି। ଲାଷ୍ଟ ମାସରେ ବି ଆମେ ପାଖାପାଖ ଗୋଟିଏ ଦିନ ବି ଆଜ୍ଞା ଡ୍ରାଇ ସ୍ପେଲ୍ ପାଇନୁ। ଆପଣ ଜାଣିଥିବେ ବିଟୁମିନ୍ କାମ କରିବା ପାଇଁ ଡ୍ରାଇ ସ୍ପେଲ୍ ଦରକାର, ସେଇଥିପାଇଁ ମେଣ୍ଟେନାନ୍ସଟା ଟିକିଏ ସ୍ଲୋ ଅଛି। ତେଣୁ ମୁଁ ଭାବୁଛି ଆଜ୍ଞା ଯେତେ ଯଦି ଡ୍ରାଇ ସ୍ପେଲ୍ ଇଭେନ୍ 15-20 ଦିନ ମିଳିବ ତାହେଲେ ସବୁଗୁଡ଼ା ପୋର୍ଟହୋଲ୍ ଯାହା କିଛି କିଛି ଡେଭଲପ୍ ହେଇଛି ସବୁଗୁଡ଼ା ମାରି ଦେଇପାରିବେ। ତ ଆପଣ ଯେମିତି ପ୍ରଶ୍ନ ପଚାରିଲେ ସେୟା ନୁହଁ, କିନ୍ତୁ ଜିନିଷ ହେଉଛି ଏଇଆ ଯେ ସେଥିରେ ଯେହେତୁ ଆମର ସବ୍ କଣ୍ଟ୍ରାକ୍ଟର ବର୍ଷେ ହେଲା ନଥିଲା, NHର ସେ ଯେଉଁ ପୋର୍ସନ୍ଟା ପାଖାପାଖ ବନରପାଲଠୁ ନୂଆହତା ଯେଉଁ ପୋର୍ସନ୍ଟା ବର୍ତ୍ତମାନ ଖରାପ ଅଛି ସେଥିରେ DMF ଫଣ୍ଡରୁ ସେମାନେ କିଛି କାମ କରିଥିଲେ, ଯେଉଁଟାକି ମିଜରେବୁଲି ଟିକେ ଫେଲ୍ ହେଲା ହିଁ। ଫେଲ୍ ହେବା ପରେ ସେମାନେ ବର୍ତ୍ତମାନ ଆମେ ସେଇଟାକୁ ପୁରା ନୂଆ କାମଟା ବର୍ତ୍ତମାନ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହୋଇଥିଲା, ତାପରଠୁ ଆମେ ସେଇଟାର ମେଣ୍ଟେନାନ୍ସ କରୁଛୁ। ଆଉ ବର୍ତ୍ତମାନ ସେମାନେ ଯେଉଁ 5ଟି ଜାଗା ଇଭେନ୍ ନେଇଥିଲେ DMF ଫଣ୍ଡରୁ, ସବୁଗୁଡ଼ାରେ ବର୍ତ୍ତମାନ ମେଣ୍ଟେନାନ୍ସ NHIର ହିଁ ହେବ। NHI ରାଜ୍ୟ ସରକାର ତ DMF ଫଣ୍ଡର ନାହିଁ, ସେମାନେ ତ ଡିସିସନ୍ ହେଲା ଯେ ସେମାନେ ଆଉ ସେଥିରେ ପଇସା ଦେବେନି, ତେଣୁ ଆମେ ହିଁ କରିବୁ ସେଇଟା। NHI ହିଁ ପୂର୍ଣ୍ଣ କାମ କରିବ, ସେଥିରେ ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି କାମ ହେବନି।